ପିଲାଏ, ଆସ, ଆଜି ଆମେ ଗୋଟିଏ ଗପଟିଏ ଶୁଣିବା। ଗପଟିର ନାଁ ହେଉଛି ଗର୍ବୀ କୁକୁଡ଼ା। ଗୋଟିଏ ଗାଁରେ କୁକୁଡ଼ାଟିଏ ରହୁଥିଲା। ପ୍ରତିଦିନ ସକାଳୁ ସେ ଜୋରରେ ରାବ କରୁଥିଲା। ତା ଡାକ ଶୁଣି ଗାଁ ଲୋକେ ସେତେବେଳେ ଉଠି ପଡ଼ୁଥିଲେ। କୁକୁଡ଼ା ଏହା ଜାଣିପାରି ମନରେ ଗର୍ବ କଲା। ସେ ଗର୍ବରେ ଅନ୍ୟମାନଙ୍କୁ କହିଲା, "ଦେଖ, ମୁଁ ସବୁଠୁ ବଡ଼। ମୁଁ ସକାଳୁ ଯେତେବେଳେ ଡାକେ, ସଭିଏଁ ଉଠନ୍ତି। ମୁଁ ଉଠିଲା ପରେ ହିଁ ସମସ୍ତେ ତାଙ୍କ ଦୈନନ୍ଦିନ କାମ ଆରମ୍ଭ କରନ୍ତି। ମୁଁ ଯଦି ନ ରାବିବି, ଲୋକେ ସାରାଦିନ ଶୋଇ ପଡ଼ିବେ। ମୁଁ ନ ରାବିଲା ଯାଏଁ ସୂର୍ଯ୍ୟ ବି ପୂର୍ବ ଦିଗରେ ଉଦୟ ହୋଇପାରିବେ ନାହିଁ।" କୁକୁଡ଼ା ସଗର୍ବରେ ମଥାକୁ ଉଚ୍ଚ କରି ଚାଲିଲା। ସେ ଭାବିଲା, ସେ ଗାଁର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲୋକ। ଯେହେତୁ ସେ ଭାବିଲା ଯେ ସେ ଅନ୍ୟମାନଙ୍କଠାରୁ ସ୍ୱତନ୍ତ୍ର, ସେ ଏପରିକି ଅନ୍ୟ କୁକୁଡ଼ାଙ୍କ ସାଙ୍ଗରେ ବି ମିଶିଲା ନାହିଁ। କିଛି କ୍ଷଣ ପରେ କୁକୁଡ଼ାର ଏହି ଉଦ୍ଧତ ବ୍ୟବହାରରେ ସମସ୍ତେ ଅତିଷ୍ଠ ହୋଇ ପଡ଼ିଲେ। ସେ ଯେତେବେଳେ ଯାଉଥିଲା, ତାର ଅହମିକା ଗୁଣ ଯୋଗୁଁ ସମସ୍ତେ ତାକୁ ଥଟ୍ଟା କଲେ। ସେମାନେ କହୁଥିଲେ, "ଦେଖ, ସେ ଗର୍ବୀ କୁକୁଡ଼ା ଯାଉଛି। ସେ ନିଜକୁ ନିଜେ କେତେ ବଡ଼ ବୋଲି ଭାବୁଛି। ସେ କି ନିର୍ବୋଧ ସତେ!" ଦିନେ କୁକୁଡ଼ା ସେମାନଙ୍କଠାରୁ ଏହା ଶୁଣିଲା ଓ ରାଗିଗଲା। ସେ ସେମାନଙ୍କୁ କହିଲା, "ତୁମେ ଜାଣିନାହଁ ମୁଁ କେତେ ଗୁରୁତ୍ୱପୂର୍ଣ୍ଣ। ମୁଁ ତୁମକୁ ପ୍ରମାଣ ଦେବି। ମୁଁ ଯଦି ସଫଳ ହୋଇଯାଏ, ତେବେ ତମେ ସବୁ ନିଜର ଭୁଲ ବୁଝିପାରିବ ଓ ମାନିବ ଯେ ମୁଁ ଜଣେ ବଡ଼ ଲୋକ ବୋଲି। ମୁଁ ଯଦି ମୋ ପ୍ରମାଣ ଦେବାରେ ହାରିଯାଏ, ତେବେ ମୁଁ ରାବିବା ଛାଡ଼ିଦେବି।" ସବୁ ଚଢ଼େଇ ତା କଥାରେ ସାଙ୍ଗେ ସାଙ୍ଗେ ରାଜି ହୋଇଗଲେ। ସେଦିନ ରାତିରେ କୁକୁଡ଼ାଟି ଅଧରାତିରୁ ଉଠି ପଡ଼ିଲା। ସେ ଗୋଟିଏ ଘରର ଛାତ ଉପରେ ଚଢ଼ି ଜୋରରେ ପାଟି କଲା। ସେ ଭାବିଲା ଯେ ସେ ମଝି ରାତିରେ ରାବିଲେ ବି ତା ରାବ ଶୁଣି ଲୋକେ ଉଠି ପଡ଼ିବେ। ସେ ଆହୁରି ଜୋରରେ ଜୋରରେ ରାବିଲା, ହେଲେ କିଛି ହେଲା ନାହିଁ। ନା ଲୋକେ ଉଠିଲେ, ନା ସୂର୍ଯ୍ୟ ଉଇଁଲେ। ଶେଷରେ ରାବି ରାବି ତା କଣ୍ଠ ଫାଟିଗଲା ଓ ସେ ନୀରବ ହୋଇଗଲା। କୁକୁଡ଼ା ବୁଝିପାରିଲା ଯେ ସେ କେଡ଼େ ବୋକା। ସେ ଜାଣିଗଲା ଯେ ସେ ଭୁଲ କରୁଥିଲା। ଯେହେତୁ ସେ ପ୍ରତିଜ୍ଞା କରିଥିଲା, ସେ ଆଉ ରାବିଲା ନାହିଁ।